ସ୍ୱାଧୀନତା ଦିବସରେ ଅନୁଭବଙ୍କ ପାଖକୁ ଫେରିଲେ ବର୍ଷା। ଦର୍ଶକ ବନ୍ଧୁ ଓଲିଉଡ ଜଗତ ମତବସରେ ଆସିଲା ବହୁତ ବଡ଼ ଖୁସି ଖବର। ଶେଷରେ ସ୍ୱାଧୀନତା ଦିବସରେ ଅଗଷ୍ଟ 15 କୁଆଡ଼େ ରାଗରସା ଭୁଲିଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଶ୍ରୀ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ ଆଉ ମିଶିକରି ସ୍ୱାଧୀନତା ଦିବସକୁ ପାଳନ କରିଥିବାର ସୂଚନା ଅଛି। ଆପଣ ଜାଣିଥିବେ ଯେତେବେଳେ ବର୍ଷା ଅନୁଭବ ଏକାଠି ରହିଥିଲେ ସେମାନେ ମିଶିକରି ପାଳୁଥିଲେ ଏଇ ଦିନଟିକୁ। ତେବେ ସେ ଦିନକୁ ମନେ ପକାଇ ଏବେ କୁଆଡ଼େ ପୁରା ରାଗରସା ଭୁଲିଯିବା ଶେଷରେ କଟକ ସ୍ଥିତ ବାସଭବନରେ ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ କୁଆଡ଼େ ଶେଷରେ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଶ୍ରୀ। ଓଲିଉଡର ସମସ୍ତ କଳାକାର ଭାଇ ଭଉଣୀମାନେ ବନ୍ଧୁ ହୋଇ ମିଶିକରି କୁଆଡ଼େ ସେଲିବ୍ରେଟ୍ କରିଛନ୍ତି ଏଇ ଅଗଷ୍ଟ 15 ଦିନକୁ। ଫ୍ଲାଗ୍ କରିଛନ୍ତି ଉତ୍ତୋଳନ ଆଉ ସମ୍ମାନ ଜଣାଇଛନ୍ତି ପ୍ରିୟ ଜାତୀୟ ପତାକାକୁ। ଏହି ପରିପ୍ରେକ୍ଷୀରେ କାଳେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ ଅନେକ ଦିନ ପରେ ପୁଣି ଥରେ ବର୍ଷା ଅନୁଭବ ଏକାଠି ଦେଖିକରି ସମସ୍ତ ଫ୍ୟାନ୍ସ ମାନେ ବେଶ ଖୁସି ଥିବାର ଜଣାପଡ଼ିଛି। ତାହା ପୁଣି ଏମିତି ଏକ ବଡ଼ ଦିନ।